ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆସନ୍ତୁ, ଆଜି ମୋର ଟମାଟୋ ବଗିଚାକୁ ମୁଁ ଦେଖେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍କୁ ଦବାନ୍ତୁ, ଯେଉଁଥିରେ କି ଆପଣ ସର୍ବପ୍ରଥମେ ମୋର ନ୍ୟୁ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଆଜି ମୁଁ ଟମାଟୋ ବଗିଚା ଦେଖେଇବି। ଏଇଟା ହେଲା ଆମର ଗୋଟେ ଅଠାର କାର୍ଡ଼, ଯେଉଁଥିରେ ଯେତେ ବି ସବୁ ପୋକ ଫଳ ବା ଫୁଲରେ ନ ଲାଗିକି ଏ ଅଠାରେ ଲାଗିଯିବେ। ଏଇଟା ହେଲା ଏଇଥିପାଇଁ ଉପକାରୀ। ତେଣିକି ମଝିରେ ମଝିରେ ଆମେ ଅଠାକୁ ଖୁଣ୍ଟ ବା ଏମିତି ବାଡ଼ରେ ତାକୁ ଯଦି ଲଗେଇ ଦେଇଥିବା, ତାହେଲେ ସବୁ ପୋକ ଲାଗିଯିବେ। ଦେଖିଲେ ଆପଣ, କେତେ ସବୁ ପୋକ ଏଥିରେ ସବୁ ଲାଗିଛନ୍ତି। ଦେଖନ୍ତୁ, ଆଜି ଆମର ବଗିଚାରେ କେତେ ଟମାଟୋ ସବୁ ପାଚି ଯାଇଛି। ଆଜି ମୁଁ ତୋଳିବି, ଆପଣମାନଙ୍କୁ ତୋଳିକି ଦେଖେଇବି। ବହୁତ ସାରା ହେଇଛି। ପୂର୍ବରୁ ୟା ମାନେ ପାଚି ନଥିବା ମୁଁ ଭିଡ଼ିଓ ଦେଇଥିଲି। ଏଇଟା ଦେଖନ୍ତୁ, ପୁରା ସୁନ୍ଦର ପାଚିକି ପୁରା ନାଲି ନାଲି ହେଇଯାଇଛି, ପୁରା ରେଡ଼୍ କଲର୍। ଏଇଟା ଆମର ହେଲା କ'ଣ ନା ଗୋଟେ ହାଇବ୍ରିଡ଼ ଟମାଟୋ, ଯେଉଁଟା ଏଇଟା କଲମୀକରଣ କରାଯାଇଛି ଏଇ ଟମାଟୋ ଗଛ ଗୁଡ଼ାକୁ। ଆଉ ଦେଖନ୍ତୁ, ଆଉ ନେକ୍ସଟରେ ମୁଁ କେମିତି କଲମୀକରଣ କରାହୁଏ ତାର ଭିଡ଼ିଓ ମଧ୍ୟ ମୁଁ ଦେଇଦେବି। ଦେଖନ୍ତୁ, ଏଇ ଟମାଟୋ ଗୁଡ଼ା ସବୁ ପାଚିକି ନାଲି ହେଇଯାଇଛି। ଆଜି ବହୁତ ସାରା ଟମାଟୋ ତୋଳିବି ମୁଁ। ଦେଖନ୍ତୁ, ଆମର ତାପରେ ଏଇ ଯେଉଁ ଟମାଟୋ ଗଛ ଗୁଡ଼ାକୁ ଆମେ କ'ଣ ଏଇଟା ଆମର ମଲଚିଂ ପ୍ରୋସେସ୍ରେ ଲଗେଇଛୁ, ମାନେ ପଲିଥିନ୍ ଦେଇଛୁ, ହିଡ଼ ଦେଇକି ପଲିଥିନ୍ ଦେଇଛୁ। ଦେଖନ୍ତୁ, ପଲିଥିନ୍ ଦେଖାଯାଉଛି, ପଲିଥିନ୍ ସବୁ ଦିଆହେଇଛି। ଆଉ ଆମର କ'ଣ ନା କଲମୀ ଗଛ ଯେଉଁଗୁଡ଼ା ମାନେ ରଞ୍ଜା ବ୍ୟବହାର କରିନୁ, ଆମେ ଜାଲ ଦେଇକିରି କରିଛୁ। ପୁରା ଗଛ ସବୁ ସିଧା ସିଧା ହେଇଛି। ଦେଖନ୍ତୁ, ମୁଁ ଏତେ ଗୁଡ଼ିଏ ପୁରା ଫ୍ରେଶ୍ ଟମାଟୋ ତୋଳି ଦେଇଛି। ଦେଖନ୍ତୁ, ଆହୁରି ମଧ୍ୟ ବହୁତ ପାଚିଛି ଟମାଟୋ। ଆଜି ମୁଁ ପୁରା ଗୋଟେ ଟ୍ରେ ଟମାଟୋ ତୋଳିକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ପୁରା ପୁରା ରେଡ଼୍ କଲର୍ର ଟମାଟୋ। ଆଉ ଆମର କ'ଣ ହେଲା, ଯେଉଁ ଆମର ପଲିଥିନ୍ ଦେଇଛୁ, ଏହାର ଫାଇଦା ହେଲା କ'ଣ ନା ଆମର ଘାସ ହେବନି, ଯେଉଁଟାକି ଗଛକୁ ମାନେ ରୋଗରୁ ରୋଗ ହେବନି ଗଛକୁ। ଆଉ ଆମେ ଯେଉଁ ପାଣି ଦେଉଛୁ, ପାଣି ଆମର ଏଇଥିରେ କ'ଣ ଆମର ପାଇପ୍ ଲାଗିଛି ଗଛ ମୂଳରେ। ତ ଏଗୁଡ଼ା ଦେଖନ୍ତୁ, ପଲିଥିନ୍ ସବୁ ଦିଆହେଇଛି, ମାନେ 2 3 ଲାଇନ୍ ହେଇଛି ଆମର ଏଗୁଡ଼ା। ତାପରେ ଭିତରେ ଆମର ପାଇପ୍ ଲାଗିଛି, ସେ ପାଇପ୍ରେ ପାଣି ଯିବା ଆସିବା କରୁଛି। ଆମେ ମାନେ 2 ଟାଇମ୍ ପାଣି ଦେଉ, ସକାଳେ ସନ୍ଧ୍ୟାରେ। ବୋରିଂ ଚଲେଇକି ଛାଡ଼ିଦେଲେ ତାର ଅଟୋମେଟିକ୍ ପାଣି ଚାଲିଯାଏ, ଯେତିକି ଦରକାର ସେତିକି। ଦେଖନ୍ତୁ, ଯେଉଁଥିରେ ଘାସ ଟୋଟାଲି ନାହିଁ। ମୁଁ ପୁରା ଅଧ ବାଲ୍ଟି ତୋଳି ଦେଇଛି। ଗୋଟେ ଟ୍ରେ ତୋଳିବା ଆଜି। କିନ୍ତୁ ପାଚିଛି। ଗୋଟେ ଟ୍ରେ କ'ଣ, 2 3 ଟ୍ରେରୁ ଅଧିକ ବାହାରିବ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଟ୍ରେ ତୋଳିକି ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଫଳ ହେଇଛି। ଏଗୁଡ଼ା ଦେଖନ୍ତୁ, ପାଇପ୍ ଭିତରେ ଯାଇଛି ପାଇପ୍ ଗୁଡ଼ା ସବୁ। ହଁ, ଆଉ ପୁରା ଯେଉଁଗୁଡ଼ା ପ୍ରଥମ ଫଳ ହେଇଛି, ସେଗୁଡ଼ା ସବୁ ପାଚି ଯାଇଛି, ଆଉ ସବୁ ସବୁ ପଟେ ପାଚି ଯାଇଛି। ଦେଖନ୍ତୁ, କିଛି କଞ୍ଚା ଅଛି। ପ୍ରଥମ ଫଳ ତାହା ପାଚିଛି, ଆଉ ନେକ୍ସଟ ଏଗୁଡ଼ା ଧୀରେ ଧୀରେ ଏଗୁଡ଼ା ପାଚି ସରିଲା ପରେ ସେଗୁଡ଼ା ହେଇଯିବ। ଆମର କେମିତି ବ୍ରାଞ୍ଚ ଗୁଡ଼ାକୁ ଆମର କେମିତି ସେଣ୍ଟର ଜାଗାରେ ବନ୍ଧା ହେଇଛି ଦେଖନ୍ତୁ, ଯେଉଁଥିରେ କି ତାର ଡାଳ ମାନେ ଛୁଇଁବନି। ଦେଖନ୍ତୁ, ମୁଁ ପାଖାପାଖି ଏତିକି ତୋଳିଦେଲିଣି। ଆଉ କିଛି ତୋଳା ହେବ, ଆଉ କିଛି ତୋଳିଦେବି ମୁଁ। ଦେଖନ୍ତୁ, ପୁରା ପାଚି ଯାଇଛି। 2 ପଟ ଲାଇନରେ ଆମର ଅଛି, ପୁରା ପାଚିକି ନାଲି ହେଇଯାଇଛି। ଆମର ଏଇ ଟାଇପ୍ର ଯଦି ଆମେ ବିଲାତି ଚାଷ କରିବା, ତାହେଲେ ଆମର ଫାଇଦା କ'ଣ ନା ଗଛ ଟୋଟାଲି ତଳରେ ଆମର ପଡ଼ିବନି କି ଫଳ ବି ତଳକୁ ଲାଗିବନି, ସବୁ ଉପରେ ରହିଯିବ। ଆମର ବ୍ରାଞ୍ଚ ବା ଶାଖା ଗୁଡ଼ାକୁ ଯଦି ଆମେ ସେଣ୍ଟର ସୁତୁଲି ଦେଇକି ଯଦି ଆମେ ଏମିତି ବାନ୍ଧିଦେବା, ତାହେଲେ ଆମର ଗଛ ଟୋଟାଲି ଭୂଇଁରେ ଲାଗିବ ନାହିଁ। ଏଇଟା ହିଁ ତାର ଫାଇଦା। ଦେଖନ୍ତୁ, ପୁରା ସୁନ୍ଦର ହେଇଯାଇଛି। ଦେଖିବା ପାଇଁ ବି ସୁନ୍ଦର, ତା ତୋଳିବା ପାଇଁ ବି ଭଲ। ଦେଖନ୍ତୁ, ଆଜି ମୁଁ ପୁରା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଗୁଡ଼ା ହେଲା ତାର ବ୍ରାଞ୍ଚ, ସବୁ ବାନ୍ଧି ଦେଇଛୁ। ଯେଉଁଟା ବି ନଇଁ ପଡ଼ିବ, ତାକୁ ଦେଖିକି ତାକୁ ସୁତୁଲିରେ ଗଣ୍ଠି ପକାଇକିନା ବାନ୍ଧି ଦିଆହୁଏ। ବହୁତ ସାରା କଞ୍ଚା ବି ଅଛି, ଏକାଥରେ ତ ସବୁଗୁଡ଼ା ପାଚିବନି ନା। ଏଠି ଆମର ଏଥିରୁ କ'ଣ ହେଲା କି କିଛି ଆମର ମାର୍କେଟକୁ ଗଲା, ତା ସହିତ ଆମେ ଘରୋଇ ସସ୍ ମଧ୍ୟ କରିକି ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିପାରିବା। ଦେଖନ୍ତୁ, ମୁଁ ପୁରାପୁରି ଗୋଟେ ଟ୍ରେ ତୋଳିଦେଲିଣି। ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍ ମୋ ଭିଡ଼ିଓ, କମେଣ୍ଟରେ ନିହାତି ଜଣାଇବେ। ରହୁଛି, ବାଏ ବାଏ।